ଇରେ ସାଙ୍ଗ ତାହେଲେ ଭୋକ କଲେ ଏଇ ବୋଉ କ'ଣ ରୋଷେଇ କରିଛି ଖାଇଦେଇଛୁ ଯିବୁ ଆଉ ବୋଉ ଏ ବୋଉ ବୋଉ ବା ବୋଉ ଲୋ ସେ ବୋଉ ଗଲୁ ଗଲୁ କ'ଣ ଯେ ଖାଇବା କଥା ଆଣିବୁ ଆମେ ଦିନ ଖାଇବୁ ବୋଉ ଦେହରେ ଭୋକ ହେଲେ ହଉ ହଉ ରଶ୍ମି ବୋ ଖାଇ ଆଣିଗଲି ଆଉ କି ଆଣିବ ଖାଇଦେଇ ତୁ ଯିବୁ ଆଉ ବୋ ତୁ କ'ଣ ପାଇଁ ମତେ ଡାକିଲୁ ସାଙ୍ଗଟା ବା ବାହାରେ ଠିଆ ହେଇଛି ଆରେ ପୁଅ ମୁଠାଇନାକୁ ଭାତ ଅଛି ସେ ତ ଜଣକୁ ଅଣ୍ଟିବନି ତୁମେ ଦି ଜଣ କେମିତି ଖାଇବ ଏଇ ଗୋଟେ କଥା ବୋଉ ମୋର ହେଇଗଲା ତୁ ଗୋଟେ କାମ କର ମୁଁ ସାଙ୍ଗକୁ ଭିତରକୁ ପଠାଉଛି ତୁ ତାକୁ ଖୁଆଇ ଦେ ହେଲା ମୁଁ ଆଉଛି ବାହାରୁ ବାଇଆଟା ସାଙ୍ଗ ବୋଉ ଖାଇବା ପଡ଼ୁଛି ହେଲା ତୁ ଖାଉଥା ମୁଁ ଗାଈ କୁଣ୍ଡା ମୁଠେଇ ଦେଇକି ଆଉଛି ହେଲା କିରେ ତୁ ତ ଗାଈକି ଜଙ୍ଗଲରେ ଛାଡ଼ି ଦେଇକି ଆସୁଛୁ ତୁ ବାହାନା କରୁଛୁ କୁଣ୍ଡା ଦେଇକି ଆସୁଛୁ ବୋଲି ଘରେ ଭାତ କମ୍ ଅଛି ନା ସେଥିରେ କଣ ଅଛି ଚାଲ ଆମେ ଦି ଜଣ ଯାକ ମିଶିକି ବାଣ୍ଟିକି ଖାଇଦବା କଣ କହୁଛୁ ସାଙ୍ଗ ସତ କହୁଛୁ ହଁ ଚାଲ ଆରେ ଏଥିରେ କଣ ଅଛି କାହ୍ନା ଏ କାହ୍ନା ଶୋଇଛୁ କଣ ଆରେ ଉଠ ସାମ୍ନାକୁ ଦେଖ ସାଙ୍ଗ କିଏ ମତେ ଡାକିଲା କି ଡାକିଲା କହିଲୁ ଏ ସାମ୍ନାରୁ କିଏ ଡାକିଲା ଚାଲୁ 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 ଦେଖିବା କିଏ ଡାକିଲା ମତେ କହିଲୁ ହଁ ତୋ ସାଙ୍ଗ କିଛି ନାହିଁ ମୁଁ ବୋଧେ ସ୍ୱପ୍ନ ଦେଖିଲି ବୋଧେ ହଉ ଚାଲ ଯିବା ସିଆଡ଼େ କଳି ଯାଉଛୁ ଆରେ ଇଆଡ଼େ କଣ ହେଲା ସାଙ୍ଗ ଏ ସାଙ୍ଗ ଦେଖିବୁ ଦେଖିବୁ ସେଠି ଗୋଟେ କଣ ଦେଖାଯାଉଛି ବୋଧେ ଆରେ ହଁ ତ ଚାଲୁ ଚାଲୁ ଦେଖିବା ଚାଲୁ ଚାଲ ଦେଖିଲା ଦେଖିଲୁ ଦେଖିଲୁ ତୁ ଗୋଟେ କାମ କର ଆଜି ନେଇକି ହାଣ୍ଡିଟାକୁ ଘରେ ରଖିଦେଇଦା କାଲି ସକାଳେ ଦେଖିବା ଆଉ ଯେଉଁ ରୂପ ହାଣ୍ଡିଟା ଆଣିଥିଲୁ ସେଟା ଦେଖିଲୁ କେମିତି ଖଡ଼ଖଡ଼ ହେଉଛି
ତୁ ଜାଣି ପୁଅ ସେଥିରେ କଣ ଜନ୍ତୁଜୁନ୍ତା ଥିବେ ହେ ପୁଅ ଆକୁ ନେଇକି ବାହାରକୁ ଚାଲେ କ'ଣ ଜନ୍ତୁ ଜନ୍ତା ଥିବେ ସବୁ ବାହାରକୁ ପଳେଇବ ଚାଲ ବାପା ଆରେ ଡରନି ମତେ ମୁଁ ତମର କିଛି କ୍ଷତି କରିବିନି ମୁଁ କୁ କାଣ୍ଡି ଯେତେବେଳେ ଯାହା ଇଚ୍ଛା ହବ ମତେ କହିବ ମୁଁ ତମକୁ ସାହାଯ୍ୟ କରିବି କଷ୍ଟ କହୁଛ ତମେ ମତେ ଯାହା ଖାଇବାକୁ ଇଚ୍ଛା ଦବ ନା ତମମାନଙ୍କୁ ଖାଇବା ଦେବି ଯେ ଗୋଟେ ସର୍ତ୍ତରେ ତମେମାନେ କେବେ ଗର୍ବ ଅହଙ୍କାର କରିବନି ନହେଲେ ମୁଁ କେବେ ବି ଆସିବିନି ମୋର ନା ଆଜି ପୁରୀ ଖାଇବାକୁ ଇଚ୍ଛା ହେଉଛି ଆଉ ଯେଉଁ କଦଳୀପୁରୀ ଡାଲମା ହେଇଥିବ ସେଇଆକୁ ଖାଇବାକୁ ଇଚ୍ଛା ହେଉଛି ଆଜି ଯାଉଛି କୁ କହନ୍ତି କି ମିଠା ଖାଇବାକୁ ଇଚ୍ଛା ହେଉଛି ମାଗିବି ଏକୁ କହନ୍ତି ଆଜି ମତେ ମିଠା ଦେ ଝିଲି ଦେ ଆଉ ଛେନାପୋଡ଼ ଦେ ରସଗୋଲା ଦେ କାନା ଆରେ ଏଇ କାନା ଆଇଲୁ ଆଇଲୁ ପଦାକୁ ଆଇଲୁ କଣ ହେଲା ସକାଳେ ଆସି କାହିଁ ରହୁଛି ଏ ଚାଲୁ ଗାଈ ଚରିବା ପାଇଁ ଯିବା ହେ ମୋ ମୁଣ୍ଡ ଗୋଟେ ଖରାପ ହେଲା କଣ ମୁଁ ଆକୁ ପିନ୍ଧିଯିବି ଗାଈ ଚରିବାକୁ ତା ଖରାପ ହେଇଯିବନି ଆମ ଜଣେ କହିଲା ଗାଈ କହିଲା ଗାଈ ଚରିବାକୁ ଯିବି ମୁଁ ଯାଇପାରିବିନି ଯା ଆରେ ପୁଅ ତୁ ଯଦି ନ ଯିବୁ ନାହିଁ ହେଲେ ସେ ପୁଅଟାକୁ ଏତେ କଥା କ'ଣ ପାଇଁ କହିଲୁ ଆଉ କ'ଣ ଆହୁରି କହିଲି ମୋତେ ଗାଈ ଚରା ଯିବା ଦେଖିଲୁ ମୁଁ ଆକୁ ପିନ୍ଧି ଆକୁ ପିନ୍ଧି ଗାଈ ଦେବ ଖରାପ ହେଇଯିବନି ହଁ ରୁ ରୁ ମୋତେ ଭୋକ କଲେ ବହୁତ ଜୋରରେ ମୁଁ ଯାଇକି ଯାହାଣ୍ଡି ମାଗିକି ଖାଇବା ମୋତେ ବୋଇ ଭଲ ଭଲ ଖାଇବା ଶୁଣୁ ଆଜି ବହୁତ ଆଇଁଷ ଖାଇବା ଇଚ୍ଛା ହେଉଛି ଭାରି ଭୋକ ଯାଇଛି ତୁ କହିକି ଆଜି ଆଇଁଷ ମାଗିବି ଆଜି ଦେ କୁକୁଡ଼ା ମାଂସ ଦେ ଛେଳି ମାଂସ ଦେ ଦେ ଅଣ୍ଡା ଦେ ଚିଙ୍ଗୁଡ଼ି ଦେ ଆଜି କ'ଣ ମୋଡ଼ି ପଠାଉ ଏ କୁ କାଣ୍ଡି ତୁ ମୋତେ ମଜା କହନା ଆଜି ମୋତେ ଆଇଁଷ ଖାଇବା ଭାରି ଇଚ୍ଛା ଦେ ମୋତେ କୁ କାଣ୍ଡି ଦେ ଖାଇବୁ ଦେ ଦେଖେ କୁ କାଣ୍ଡି ମୋତେ ଗୋଡ଼ି ପତ୍ର ଆଜି ଦେଇଛି ମୋତେ ଆଜି ଆଇଁଷ ଖାଇବା ଭାରି ଇଚ୍ଛା ଦେ ଏ କୁ କାଣ୍ଡି ଦେ ଦେ ଖାଇବୁ ଦେ ଖାଇବାକୁ ଦେ ମୋତେ ଆଇଁଷ ଖାଇବାକୁ ଦେ ଆଜି ଆଇଁଷ ଖାଇବୁ
ଧନ ତୁ ମନ ଦୁଃଖ କହନା ରେ ଧନ ତୋର ମନେ ଅଛି ନା ସେଦିନ କୁ କାହାଣ୍ଡି କ'ଣ କହିଥିଲା ତୁ ଯାହା ମାଗିବୁ ସେ ସବୁ ଖାଇବାକୁ ଦେବ କିନ୍ତୁ ମନରେ କେବେ ଗର୍ବ ଆଉ ଅହଙ୍କାର ଆଣିବୁନି ରେ ତୁ ତୋ ମନରେ ଗର୍ବ ଅହଙ୍କାର ପାଇଁ ତୋର ସେ ଗରିବ ସାଙ୍ଗଟାକୁ ତଡ଼ିଦେଲୁ ଦେଖିଲୁ ନା ତାର ଫଳ କୁ କାହାଣ୍ଡି ତୋତେ କ'ଣ ଦେଲେ ମୁଁ ଆଉ କେବେ ଗର୍ବ ଅହଙ୍କାର କରିବିନି ଆଉ ସେ ସାଙ୍ଗ ସାଥିରେ ସଦାବେଳେ ସାଙ୍ଗ ହେବି।